ବରପାଲି କି ସବ୍ ଡିଭିଜନ୍ କରାଯିବ। ଆମେ ବର୍ଷେ ହେଇଯିବ କିନ୍ତୁ ଆମର ମାନ୍ୟବର ବିଧାୟକ ତେଣୁ ସାହୁ ମହୋଦୟକୁ ଆମ ହୃଦୟରୁ ଏବଂ ମନରୁ ଏବେ ପର୍ଯ୍ୟନ୍ତ ଆମେ କାହାରିର ମନରୁ ଯାଇନାହାନ୍ତି। ସେମାନେ ସେ ଅଛନ୍ତି ସବୁବେଳେ ଆମେ ଭାବୁଛୁ ଆମର ସାଙ୍ଗରେ ଅଛନ୍ତି ବୋଲି, କିନ୍ତୁ ସେ ଅସୁବିଧା ଯେଉଁ ଅସୁବିଧା ମାନ କରିଥିଲା ସେଠି ତ ସେମାନେ ସମସ୍ତେ ଆପଣମାନେ ଜାଣିଛନ୍। ଆଉ ଆଜ୍ଞାମାନେ ଗଲେ ବହୁତ କହିଲେନ ଯେ ସେ ଭାବୁଛୁ ନେଇକିରି ଆମେ ଯେନ୍ଟାକି ଆମର ଉନ୍ନତି ଦେଇଛୁ ଆମର ହୃଦୟରୁ ଆମର ଆଖିରୁ ଦେଖିଛୁ ଯେ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ସେତେବେଳେ ମୁଇଁ ଆଖି ଆଉ କହିବାର କେନା କେହବା ଆମର ଏମ୍ଏସ୍ସିକୁ ବୋଲେ ଆମେ 25,000 ପପୁଲେସନ୍ ହେଲାନ ଆମେ ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀକୁ ବୋଲେ ଆମେ ଦାବିପତ୍ର ଦେଇଥିଲୁ ଏବଂ ଇଟା ବହୁତ ବଢ଼ିଆ ଜିନିଷ ସେ କରିଛନ୍ ଯେ ଇଟା ନା ଭାବୁନ୍ ଆପଣମାନେ ଯେ ଇ ମିଟିଂ ପରେ ଆଉ ଚୁପ୍ ହେଇଯିବେ ବୋଲିକିରି ଆମେ ସବୁବେଳେ ଅଛୁ ଆପଣମାନଙ୍କ ସାଙ୍ଗେ ଏବଂ ଯେଉଁକି ବୋଲବେ ଯେତେବେଳେ ବୋଲବେ ଆମକୁ ଡାକିଲେ ଆମେ ଯାଇକିରି ଆପଣମାନଙ୍କର ପଛେ ଆମେ ଅଛୁ ଏବଂ ମୁଖ୍ୟମନ୍ତ୍ରୀକୁ ଆମେ ବହୁତ ଶୀଘ୍ର ଏଇ କଥାଟା ଜଣାମା ଏବଂ ସେମାନେ ବହୁତ ଶୀଘ୍ର ବୋଲେ ଆମର ଏମିତି ମାନ୍ୟତା ଦେବେ ଏବଂ କ୍ୟାନ୍ସର ହସ୍ପିଟାଲ ଲାଗି ଯେଉଁ ଯୋଜନା କରାଯାଇଛି ସେ ହସ୍ପିଟାଲ ହଉ ସମସ୍ତଙ୍କ ସୁବିଧା ହେବା ଏବଂ ବରଗଡ଼ରେ ହେଲେ ସମସ୍ତେ ଯାଇ ଆସିପାରିକିରି ସେ ରୋଗର ଟ୍ରିଟମେଣ୍ଟ କର୍ମା କାହାର ପାଖେ ପଇସା ଅଛେ କାହାର ପାଖେ ପଇସା ନ ବୋଲେ ସମସ୍ତେ ପାଖେ ହେଲେ ଯେନ୍ତା ସମସ୍ତେ ଯାଇ ଆସିପାରିକିରି ସେ ରୋଗ ମୁକ୍ତ କର୍ମା ସେଥିର୍ଲାଗି ମୁଁ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଛେ ଏବଂ ଫେର ଥରେ ବଣିକ ସଂଘକୁ ଧନ୍ୟବାଦ ଦେଉଛେ ଯେ ଇ ନିଷ୍ପତ୍ତି ବଢ଼ିଆ ନିଷ୍ପତ୍ତି ନେଲେ ଭଲ ନିଷ୍ପତ୍ତି ନେଲେ ଉପଯୁକ୍ତ ନିଷ୍ପତ୍ତି ନେଲେ ଏତିକି କହି ରହୁଛେ। କିନ୍ତୁ ଯେତିକି କଥା ଆମର ସଞ୍ଚାଳକ ଆମର ଭଞ୍ଜା କହିଗଲେ ନ ଗୋଟେ ଏକ୍ସପର୍ଟ କ୍ୟାନ୍ସର ଡାକ୍ତର ଠାନୁ ଆର ୱାଟକା ବୁଝେଇ ସାରିଲେନ ଆର କ୍ୟାନ୍ସର ଇନ ବିଷୟ ନେଇକିରି ଆର କାଣ ପଡ଼ିକିରି ହେଲା ବୁଝାମି ବୋଲି ସେଟା ଆମେ ବୁଝି ଯାଇଛେ ବୁଝିକିରି ବି ଠିକ ଯାଉଛେ। ଏବଂ ରବୀନ୍ଦ୍ର ବାବୁ ଆମର ଯେନ୍ ପୂର୍ବତନ ସଭାପତି ସେ ଯେନ୍ ଢଙ୍ଗରେ ଯେନ୍ ମାନସିକତାରେ ସେ କଥା କହିଛନ୍ ତର୍ଜମା କରବାର ବାକି ଆବଶ୍ୟକ ଅଛେ ସେଥିରେ ତାର ଗୁରୁତ୍ୱ ବହୁତ ଅଛେ ସେ କଥାରେ ଆନ୍ଦୋଳନ ଲାଗି ଆନ୍ଦୋଳନ ରହିଛେ ହସ୍ପିଟାଲ ଲାଗି ଆମର ଇଟା ଆନ୍ଦୋଳନ ଇଟାକେ ବହୁତ ତଥ୍ୟ ସମ୍ବଳିତ ଭାବରେ ଦେଇଛନ୍ ତାର୍ଠୁ ଅଟକା କଥା ବି ମତେ କିଛି କହିବାର ବାକି ନାଇଁନ। ଏବଂ ରାଜନୀତି ନା କରୁ ବୋଲିକିରି ଗୋଟେ ଶବ୍ଦ ଆରେ ରାଜନୀତି ତ ହିଁ ଜୀବନର ଅଂଶ ବିଶେଷ ହେଇଛେ ପିନ୍ ରାଜନୀତି ଥି କେନ୍ତା ରକମ ଏଇଟା ସମ୍ଭବ ହେବା ଭୋଟ କାଁ କରି ଲଢ଼ମା ଲୋକପ୍ରତିନିଧି କାଁ କରି ବନାମା ଯେନ୍ ମାନେ ରାଜନୀତି ମଞ୍ଚ ପାଇଲେ ରାଜନୀତି ଆମେ ନାଇଁ କରୁ ବୋଲୁଛନ୍ ବଡ଼ ରାଜନୀତି ସେମାନେ ଆନ୍ତରିକତା ତାଙ୍କର ପାଖେ କମ୍ ଥିସି ତ ରାଜନୀତି ନିଶ୍ଚୟ ଆମେ କରମୁ ଆମେ ଯଦି ରାଜନୀତି ନା କରମୁ ବୋଇଲେ ଇ କଥାଟା କେନ୍ତା ରକମ ରାଜନୈତିକ ଲୋକଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକେ ଯିବା ଆଜି କିଏ କ୍ଷମତାରେ ଅଛେ ଏଇଟା କଥା ନୁହେଁ ସେ କି ସକାଳ ବେଳେ ଇଲେକ୍ସନ ଏଇଟା ହୋଇଯିବା ଏଇଟା କଥା ନୁହେଁ ସେ କାଲିକେ ଆହୁରି ବି କିଏ କ୍ଷମତାରେ ଥିବା ତାର ମାଧ୍ୟମରେ ଯିବା। ମୁଇଁ ରେଲ ଡବା ଥିଲେ ବସେ ଇଞ୍ଜିନ ଲାଗିଥିଲେ ବୋଲବାରଟା ଯେନ୍ତା ରାଜନୀତି ନେ କରେ ବୋଲିକିରି ଗଣତନ୍ତ୍ରରେ ବଞ୍ଚିବାରଟା ବି ସେନ୍ତା ଡବା ଥି ବସିଥିଲା ଖାଲି ଯିବା ଗାଡି ଦିନ ଇଞ୍ଜିନ ଥି ନାଇଁ ଚଲେ ସେଥିଲାଗି ଆମେ ରାଜନୀତି କର୍ମା ହିଁ କର୍ମା ଆର ଆବଶ୍ୟକ ଏଥିରେ ଅଛେ ହେଁ ହିପୋକ୍ରେସି ଅନ୍ତତ ଆମେ ନାଇଁ କରିପାରୁ ରାଜନୀତି କରିଛୁ କର୍ମା। ମୁଇଁ ଯୁଡ଼େ କଥା କହୁଛେ କ୍ୟାନ୍ସର ହସ୍ପିଟାଲ ଦରକାର ଅଛେ ଆମର ନୁ ଖୁଲବାରଟା ସବୁ ଡିଭିଜନ ଦରକାର ଅଛେ ଇ ଦାବି ଦୀର୍ଘ ଦିନ ଧରିକିରି ଯେନ୍ ମାନେ ଆଜି ତକ ଏତକି ଦୂରତ ଆନିଛନ୍ ସମସ୍ତଙ୍କର ପ୍ରତି କୃତଜ୍ଞତା ମୁଁ ଜ୍ଞାପନ କରୁଛେ ଏବଂ ଆଜି ଯେନ୍ ମାନେ ଏଇଟାକେ ନଉଛନ୍ ସେମାନଙ୍କର ପ୍ରତି ଆଭାର ବ୍ୟକ୍ତ କରୁଛେ ଏବଂ ଏଇ ଦାବିକେ ନିଶ୍ଚିତ ଭାବରେ ଏଇଟା ବ୍ୟକ୍ତିଗତ ଭାବରେ ସାମୂହିକ ଭାବରେ ବର୍ତ୍ତମାନ ବି ଆଗକେ ବି ସମର୍ଥନ କରିବାଟା ସୁନିଶ୍ଚିତ ଅଛେ। ବନ୍ଧୁଗଣ ଆମେ ଗନ୍ଧମାର୍ଦ୍ଦମ ଯେତେବେଳେ ଆନ୍ଦୋଳନ ଚାଲୁଥିଲା କିଛି ନେଗେଟିଭ ମାଇଣ୍ଡେଡ ଲୋକ ଯେନ୍ ମାନେ ରେସ୍ପନ୍ସିବିଲିଟି ନାଇଁ ନିଅନ୍ କର୍ତ୍ତବ୍ୟରୁ ଯେନ୍ ମାନେ ଦୂରେଇ ଯାଏସନ୍ ସମାଜର ଅହିତକାରୀ ଯେନ୍ ମାନେ ଥିସନ୍ ହେଟା କେନୁ ବନ୍ଦ ହେବା ବାଲକୋ ତ ସେନୁ କେତେ ଲାଖ କୋଟି ଖର୍ଚ୍ଚା କରି ସାରିଲାନ ଆଉ ହେଟା କେନୁ ବନ୍ଦ ହେବା ବୋଲିକିରି ସେତେବେଳେ କହୁଥିଲେ ସେ ଟାଇମ କେ
ଯୁଦ୍ଧ ଚଳୁଥିଲା। ଯୁଦ୍ଧଟା କେମିତି କି ଚଲସି ଆଜି ପର୍ଯ୍ୟନ୍ତ ଯେତିକି ଯୁଦ୍ଧ ହେଇଛେ, ସେ ବିଶ୍ୱ ଯୁଦ୍ଧ ହଉ, ସେ ଗାଁର ଯୁଦ୍ଧ ହଉ, ସେ ରାଜନୈତିକ ଯୁଦ୍ଧ ହଉ, ଯୁଦ୍ଧ ଲାଗି ଅସ୍ତ୍ର ଶସ୍ତ୍ର ଗୋଲା ବାରୁଦ ଇତାର ଆବଶ୍ୟକତା ଯେତିକି ଅଛେ ତାଠୁ ଅଧିକ ଆବଶ୍ୟକତା ଅଛେ। ମାନସିକ ସ୍ତରରେ ଦୃଢ଼ ସଂକଳ୍ପ ନେଇକିରି ମୁଇଁ ଇ ଦାବି ପୂରଣ କରବାର ପାଇଁ ମୋର ଶକ୍ତି ଅନୁସାରେ ମୁଇଁ ଥିଲେ ସାମିଲ ହେଲି। କୌଣସି ନେଗେଟିଭ କଥା ମୁଇଁ ଥିଲେ ନା ଦେଖେ। ଇ ସେନା ବାହିନୀ ଯେତେବେଳେ ଗଢି ଉଠବେ କୌଣସି ସରକାରର ଶକ୍ତି ନାଇଁ ନା ଇଟାକେ ଅଟକେଇ ଦେବାର ବାଗି, କି କୌଣସି ରାଜନେତାର ଇନୁ ଦମ ନାଇଁ ନା ଯେ ଇନୁ କ୍ୟାନ୍ସର ହସ୍ପିଟାଲ ନା ହଉ ଆରୁ ଇନୁ ମତେ ମଞ୍ଚକେ ନା ଡାକିଲେ ମୋର ପାଟି କାଣା ହେଇଗଲା। ଇ ବେମାର ଯେନ ମାନଙ୍କୁ ଧରିଛେ ସେମାନଙ୍କୁ କ୍ୟାନ୍ସର ସିଓର ହେଇ ଭାଇ ମାନେ ଉଡିଯିବେ ସୋସାଇଟିରୁ। ସେଥିଲାଗି ଇ ବେମିରିଆ ମାନଙ୍କୁ ଧରିକିରି ଇ ବେମିରିଆ ମାନଙ୍କୁ ବେମାର ମାନସିକତାର ଲୋକ ମାନଙ୍କୁ ଧରିକିରି ଆନ୍ଦୋଳନ କେବେ ସଫଳ ନ ହୁଏ। ଆନ୍ଦୋଳନ କେତେବେଳେ ବି ଲୋକ ସଂଖ୍ୟାର ବଳରେ କେତେବେଳେ ଆନ୍ଦୋଳନ ରୋକେ ମାପଯୁଗ ନୁହେଁ। ସେ ନିଷ୍ଠାର ସହିତ ଅନେଷ୍ଟିର ସହିତ ଏବଂ ଦୃଢ ସଂକଳ୍ପ ଭାବରେ ଯୋଜନାବଦ୍ଧ ଭାବରେ ସଠିକ ଜାଗାରେ ସଠିକ ପଦକ୍ଷେପ ନେଇକିରି ଷ୍ଟେପ୍ ୱାଇଜ ଯଦି ଗଲେ ସେଟା ଯିବା। ଏବଂ ଇନୁ ଆମେ କୃତଜ୍ଞତା ମୁଇଁ ଜ୍ଞାପନ କରିମି ମୋ ଭଉଣୀ ରୀତା ସାହୁଙ୍କୁ, ବିଧାୟକ ରୀତା ସାହୁଙ୍କୁ। ଆପଣ ମାନେ କିଏ ଜାଣିପାରୁଛନ୍, କିଏ ଜାଣି ନ ପାରବା, ମୁଇଁ ଅନ୍ତତଃ ସମ୍ପର୍କରେ ଆସିଲା ପରେ ଉପନିର୍ବାଚନ ନୁ ଆସିତ ମୁଇଁ ଦେଖିଛେ। ଆରେ ଭାଇ କ୍ୟାନ୍ସର ହସ୍ପିଟାଲ ଇନ ହଉ, କ୍ୟାନ୍ସର ହସ୍ପିଟାଲ ଇନ ହଉ, ସବ ଡିଭିଜନ ଇନ ହଉ, ମାଷ୍ଟର ମାନଙ୍କର ଇନ ଦରମା ପାଉନ, ଇ କଥା କହି କହି କରି କ୍ୟାନ୍ସର ରେ ଯାହାର ସ୍ୱାମୀ ଜାଗାରେ ଦେହାନ୍ତ ହେଇଯାଇଛେ ସେ କା ଜୋର ରେ ଲଢୁଛନ୍ ଯେ କଣ ହନୁମାନ ବାଗି ଛାତି ଦିନକି ଦେଖାବେ। ସଠିକ ଜାଗାରେ ସଠିକ ପଦକ୍ଷେପ ସଠିକ ସମୟରେ ସେ ନଉଛନ୍। ଏବଂ ଆମର ସୌଭାଗ୍ୟ ଏଇଟା ଯେ ଆମର ମାନ୍ୟବର ବିଧାୟିକା ଅତି ସରଳ ଭାବରେ ସିମ୍ପୁଲ ଭାବରେ ମୋର ଅଞ୍ଚଳର ଏଇଟା ଦରକାର ହେ ସଠିକ ସୁଇଚ କେ ଯାଇକିରି ବାରମ୍ବାର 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 କହୁ ସେଟାକେ ହିଟ କରୁଛନ୍, ଇ ବିଶ୍ୱାସ ରଖୁନ। କିନ୍ତୁ ତାର ସାଙ୍ଗେ ମୁଇଁ ଗୋଟେ କଥା କହି ଦଉଛେ, ଆଜି ବଣିକ ସଂଘ ଯେନ୍ ଆୟୋଜନ କରିଛନ୍ ଏଇଟା ତ ଗୋଟେ ବିରଳ ଘଟଣା ହେ। ନିଜର ଦୋକାନ ବନ୍ଦ କରିକିରି ଜନତାର ଦୋକାନ ଖୋଲିବାର ଲାଗି ଲାଗିଛନ୍, ଇଥିର ଲାଗି ତ ଆମେ ନିଶ୍ଚିତ ଭାବରେ ଏଇ ମାନସିକତାକେ ବଧେଇ ଦେବାର ବାକି ସୁନିଶ୍ଚିତ ଅଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଅନ୍ତତଃ ଶିକ୍ଷକ ମାନେ ଇନୁ ଯେନ୍ ମାନେ ଅଛନ୍, କିମ୍ବା ସ୍କୁଲର ପରିଚାଳନା କମିଟିରେ ଯେନ୍ ମାନେ ଅଛନ୍, ବିଭିନ୍ନ ସ୍କୁଲ କଲେଜର, ସେମାନେ ତାଙ୍କର ସ୍କୁଲରେ ଇ କ୍ୟାନ୍ସର କାଁ ହେଲା ଯେ ହଉଛେ, କ୍ୟାନ୍ସର କାଣା କଲେ ନେଇ ହୁଏ, ବିଭିନ୍ନ ପ୍ରକାର ସ୍କୁଲରେ ରେଗୁଲାର ସେମିନାର ମାନେ କରବାର ବାଗି ଉଦ୍ୟମ କରିକିରି ବିଭିନ୍ନ ଏକ୍ସପର୍ଟ ମାନଙ୍କୁ ଡାକିକିରି ଜନପ୍ରତିନିଧି ମାନଙ୍କୁ ଡାକିକିରି ସମନ୍ୱୟଟେ ରକ୍ଷା କରବାର ଲାଗି ମୁଇଁ ନିବେଦନ କରୁଛେ। କାରଣ ଇ ଯେନ୍ କ୍ୟାନ୍ସର ହସ୍ପିଟାଲଟା ହଉଛେ ଇଟା ଗୁଟେ ସୁବଲ ସାହୁକେ ପହଞ୍ଚାବାର ଲାଗି ନୁହେଁ, ସେ ଆଗାମୀ ଦିନରେ ଲାଖ ଲାଖ ଲୋକ ପୁକ କିଙ୍ଗା ବାଗି ମରିଯିବେ। ଯେନ୍ ଜନସଚେତନା ଦରକାର ଅଛେ ସେଟା ଆରମ୍ଭରୁ ବୁନୁ ଦରକାର ଅଛେ। ଟିପିନୁ ଖାଲି କଲେ ନେଇ ହୁଏ, ତନୁ ଇଟାକେ ମୂଲ କରୁ। ଏବଂ ଇଟା ଗୋଟେ ସରଳ ପ୍ରସେସ ନୁହେଁ, ସେ ଇଟା ଗୋଟେ ସକାଳ ପାହୁଁସାର ହେଇଯିବା ବୋଲିକି ନୁହେଁ, ସେ କି ଇ ସରକାର କାଲିକେ ସକାଳ ପାହୁଁସାର ସବୁ ଡିଭିଜନ କରିନେବା କି ହସ୍ପିଟାଲ କରିନେବା କି ନେଇ ନିଏ ସେଟା ନୁହେଁ। ସେ ସବ ଡିଭିଜନ ଯେନ୍ ସରକାରର ଅମଲରେ ବି ହଉ ସେ ସରକାରକେ ଗୋଟେ ଜନହିତକାରୀ ସରକାରକେ ବନାବା ବଲମା। ଆର୍ ଯଦି ଯେନ୍ ସରକାର ତ ନାଇ ହେବାର ତ ଯେକୌଣସି ସରକାର ଥାଉ ବି ଇ ଆନ୍ଦୋଳନକେ ତୀବ୍ରରୁ ତୀବ୍ରତର କରିକିରି ଆମେ ସଠିକ ସୈନ୍ୟ ଏଥିର ଲାଗି ନିର୍ମାଣ କରମା। ବହୁତ ବହୁତ ସୁନ୍ଦର ପ୍ରସ୍ତାବ ମାନେ ଦେଇଛନ୍ ଯେ ଇଟା ଯେନ୍ କମିଟି କରବାର କଥା, ଇଟାକେ ଫଲୋ ଅପ୍ କରବାର କଥା। ଆମର ପାଖେ ଇନୁ ବିଧାୟକ ଅଛନ୍, ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଆଇଲା, ସମସ୍ତ ପ୍ରକାର ସୁଯୋଗ ଅଛେ। ଇ ସୁଯୋଗର ସଠିକ ବିନିଯୋଗ କରବାର ଲାଗି ଯେନ୍ ପ୍ଲାଟଫର୍ମ ଯେ ଦରକାର ବନଉ ଏବଂ ରାଇଟ ଜାଗାରେ ରାଇଟ ଟାଇମରେ ରାଇଟ ପଦକ୍ଷେପ ନେଇକିରି କ୍ୟାନ୍ସର ହସ୍ପିଟାଲ ସାଙ୍ଗେ ସାଙ୍ଗେ ଆମେ ସବ ଡିଭିଜନର ଯେନ୍ ଲମ୍ବା ସମୟର ଆମର ଭାଇମାନେ ଆରମ୍ଭ କରିଛନ୍ ତାଙ୍କର ରୂପକେ ସାକାର କରମା। ବନ୍ଦେ ମାତରମ, ସମସ୍ତଙ୍କୁ ଧନ୍ୟବାଦ। ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଟେ ମେମୋରାଣ୍ଡମ ଦିଆଯିବ, ଆମେ ସମସ୍ତେ ସେଠିକି ଯିବା।
ବର୍ତ୍ତମାନ ଧନ୍ୟବାଦ ବୋଟଲ। ସମ୍ମାନନୀୟ ମଞ୍ଚାସୀନ ସଭାପତି ନନ୍ଦଲାଲ ଆଜ୍ଞା, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ବସିଥିବା ବରପାଲି ଅଞ୍ଚଳର ମାଟି ପ୍ରେମ ଥିବାର ମା ବହେନ ଭାଇ ଦଦା ସମକୁ ମୋର ଜୁହାର। ଆଜି ଯେନ୍ଟା ବି ଦାବି ଉପସ୍ଥାପନ କରିଛେ ବଣିକ ସଂଘ, ଏଟାକି ସମ୍ପୂର୍ଣ୍ଣ ରୂପେ ଆମେ ସମର୍ଥନ ଦେଉଛୁ ଆଦିବାସୀ କଲ୍ୟାଣ ସଂଘ ତରଫରୁ। ଏବଂ ଏହି ଦାବିଟା ଯଥାର୍ଥ ଦାବି ଆମର ସବ୍ ଡିଭିଜନ ହଉ କି କ୍ୟାନ୍ସର ହସ୍ପିଟାଲ ହଉ, ସବୁକେ ଆମେ ସମର୍ଥନ କରିକିରି ଆଜି କମ୍ ସଂଖ୍ୟା, ହୁଏତ ସମୟ କମ୍ ଥିଲା ବୋଲିକିରି ଆମେ କମ୍ ସଂଖ୍ୟାରେ ଆସିଛୁ, ସେଥିଲାଗି ଆମେ କ୍ଷମା ମାଗୁଛୁ। କାହିଁ ଲାଗି ଆଦିବାସୀ କଲ୍ୟାଣ ସଂଘ ଯେତେବେଳେ ଡାକରା ଦେଶୀ ହଜାର ହଜାର ସଂଖ୍ୟା ଆସି ରୋଡ୍ ରାସ୍ତା ବି ବନ୍ଦ ହେଇଯାଇସି, ଯଦି ଆମକୁ ସୁଯୋଗ ଦିଆଯାଏ ସେହିପରି କିଛି ବୋଲେ ଏ ରାଜରାସ୍ତାକେ ବି ଆମେ ବନ୍ଦ କରିପାରବୁ। କିନ୍ତୁ ଧନ୍ୟବାଦ ଦେବି ସେ ବଣିକ ସଂଘକେ ଯେ ରାଜସ୍ଥାଇ ଖୁଲିକରି ନିଜେ ତକଲିଫ ହୋଇକରି ଆଜି ଯେନ୍ ଆନ୍ଦୋଳନର ଡାକରା ଦେଇଛନ୍, ଏଟାକି ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ। ଆଉ ଟିକେ ଯଦି ସମୟ ଆଗରୁ ହୁଏ ତାହେଲେ ମୁଁ ଏଠାରେ ଜବାବ ଦେଉଛେ, ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ପୁରୁଷ ସମସ୍ତେ ପିଲା ଛୁଆ ଟାଣି ତରୁଆଲ ଧରିକରି ଏଇ ଶାସନକେ ବି ଆମେ ମଜବୁର କରିଦମା ଯେ ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ହେବା ଆର୍ ବରପାଲି ସବ୍ ଡିଭିଜନ ମାନ୍ୟତା ମିଳିବା। ଧନ୍ୟବାଦ। ବର୍ତ୍ତମାନ ଆମେ ଅନୁରୋଧ